ଆଜି ଶୁଣିବା ଭୁବନେଶ୍ୱର ବେହେରାଙ୍କର କ୍ଷୁଦ୍ର ଗଳ୍ପ ଗଙ୍ଗଦତ୍ତର ପ୍ରତ୍ୟାବର୍ତ୍ତନ। ଆଶ୍ଚର୍ଯ୍ୟ ଭରା ଡବ ଡବ ଆଖିରେ ବଡ଼ ପାଟିଟିକୁ ମେଲା କରି ଅନାଇଥିଲା ଗଙ୍ଗଦତ୍ତ ତାର ଏ ନୂଆ ସଂସାରକୁ। ନାନା ଧରଣର ଜୀବଜନ୍ତୁ, ରଙ୍ଗ ବେରଙ୍ଗର ଚଢ଼େଇ, କିସମ କିସମର ପ୍ରଜାପତି, ମାଳେ ବଗ ତା ପାଖ ଦେଇ ଉଡ଼ିଗଲାବେଳେ ଏକ ଅଜଣା ଭୟରେ ସେ ଡେଇଁ ଯାଇଥିଲା ଗୋଟେ ସାରୁ ଗଛ ମୂଳକୁ। ବଗମାନେ ଡେଣା ଝାଡ଼ି ଝାଡ଼ି ଦୂରାନ୍ତକୁ ଉଡ଼ିଗଲେ। ଭୟରହିତ ମନ ନେଇ ଗଙ୍ଗଦତ୍ତ ପୁଣି ଥରେ ମଜିଗଲା ତାର ଅସରନ୍ତି ଅନୁଶୋଚନାରେ। କୂଅକୁ ଆଉ ଫେରିବନି ବୋଲି ଭଦ୍ର ଗୋଧି ହାତରେ ପ୍ରିୟଦର୍ଶନ ପାଖକୁ ସନ୍ଦେଶ ପଠାଇ ଦେଲା ପରେ ସେ ଏଥର କ'ଣ କରିବ ଅନେକ ସମୟ ଯାଏ କିଛି ଭାବିପାରିନଥିଲା। ବନ୍ଧୁବାନ୍ଧବ, ଜ୍ଞାନ୍ତି କୁଟୁମ୍ବ କେହି ନାହାନ୍ତି, କୁଆଡ଼େ ଅବା ସେ ଯିବ? ଏକୋଇର ବଳା ଯମୁନା ଦତ୍ତକୁ ଯେଉଁଦିନ ପ୍ରିୟଦର୍ଶନ ଖାଇଗଲା, କାନ୍ଦି କାନ୍ଦି ଆଖି ଫୁଲାଇ ଦେଇଥିଲା ତା ସ୍ତ୍ରୀ ବେଙ୍ଗୁଲି ରାଣୀ। ଶେଷରେ ପରାମର୍ଶ ଦେଇଥିଲା ଯେ ଗଙ୍ଗଦତ୍ତକୁ ଏବେ କୌଣସି ମତେ କୂଅରୁ ଖସିଯିବାକୁ ହେବ, କିଛି ଗୋଟେ ବାହାନା କରି। ବାହାନାଟି ମଧ୍ୟ ଦର୍ଶାଇଥିଲା ସେ ଉପରକୁ ଯାଇ ଅନ୍ୟ ବେଙ୍ଗମାନଙ୍କୁ କୂଅ ଭିତରକୁ ଡାକି ଆଣିବି। ଏକଥା ଶୁଣିଲେ ସାପ ହୁଏତ ଖୁସିରେ ରାଜି ହୋଇଯିବ। ଗଙ୍ଗଦତ୍ତ କିନ୍ତୁ ସେ ପ୍ରସ୍ତାବ ପ୍ରଥମେ ଗ୍ରହଣ କରିନଥିଲା। ବେଙ୍ଗୁଲି ରାଣୀକୁ ଅସହାୟ ଅବସ୍ଥାରେ କୂଅ ଭିତରେ ଛାଡ଼ିଦେଇ ପ୍ରାଣ ଭୟରେ ପଳାଇଯିବ ଗଙ୍ଗଦତ୍ତ? ବେଙ୍ଗୁଲି ରାଣୀର କିନ୍ତୁ ସେ ଏକା ଜିତ, ତା ପାଇଁ ଗଙ୍ଗଦତ୍ତର ଚିନ୍ତା କରିବା ଅନୁଚିତ। ମୋ କଥା ଚିନ୍ତା କରନି, ମୁଁ କେଉଁ ଫାଟ ସନ୍ଧିରେ ଏମିତି ଗଳିଯିବି ଯେ ପ୍ରିୟଦର୍ଶନ ଯେତେ ଦରାଣ୍ଡିଲେ ବି ମୋତେ ଖୋଜି ପାଇପାରିବନି, କହିଥିଲା ସିଏ। ତା ଯୁକ୍ତିରେ ଜୋର ମଧ୍ୟ ଥିଲା। ପ୍ରଜାଗଣଙ୍କ ଧ୍ୱଂସ ପରେ କୂଅରେ ବେଙ୍ଗରାଜ୍ୟ ବୋଲି ଅବଶେଷ ଆଉ କିଛି ନଥିଲେ ମଧ୍ୟ ଗଙ୍ଗଦତ୍ତର ଥିଲା ରାଜୋଚିତ ଏକ ପୃଥୁଳ ଶରୀର। ସେ ଶରୀର ନେଇ ସେ ବା କେଉଁଠି ଲୁଚନ୍ତା? ତମେ ମୋତେ ପ୍ରତ୍ୟହ ଗୋଟିଏ ଲେଖାଏଁ ବେଙ୍ଗ ଖାଇବାକୁ ଦେବ ବୋଲି ପ୍ରତିଶ୍ରୁତି ଦେଇ କୂଅ ଭିତରକୁ ଡାକି ଆଣିଥିଲି। ଏବେ ଖାଇବାର ବେଳ ଗଡ଼ିଗଲାଣି, କ'ଣ ଖାଇବାକୁ ଦେଉଛ? ପଚାରିଦେଲା ପରେ କାହାକୁ ଦେଉଛ ବୋଲି ପଚାରି ଆବେ କାହାକୁ ଦେଉଛୁ କହି ପ୍ରିୟଦର୍ଶନ ଯଦି ତମର ତୁଟିକୁ ଧରିନିଏ? ବେଙ୍ଗୁଲି ରାଣୀ ଯୁକ୍ତିରେ ଥିଲା ଅନେକ ଜୋର। ବେଙ୍ଗୁଲି ରାଣୀ ସତରେ କେଡ଼େ ଛୋଟ, ଛୋଟ ଛୋଟ ଆଖି ତୁଳନାରେ ତାର ପାଟି ଟିକିଏ ବଡ଼ ଦେଖାଯାଏ ସିନା, ପେଟ ଯେମିତି ଚେପ୍ଟା ଅଣ୍ଟା ବି ସେମିତି ସରୁ। ଯମୁନା ଦତ୍ତର ମୃତ୍ୟୁ ପରେ ସେ ଏବେ ଆହୁରି ପତଳା ହୋଇଯାଇଛି, ହୁଏତ ପ୍ରିୟଦର୍ଶନ ଦେଖି ନ ପାରିଲା ଭଳି କେଉଁ ଫାଟ ସନ୍ଧିରେ ସେ ଲୁଚିଯିବ। ଗଙ୍ଗଦତ୍ତ ଶେଷରେ ବାହାନା କରି କ୍ରୁର ଅହି ପାଖରୁ ଖସି ଆସିଥିଲା। ଗଙ୍ଗଦତ୍ତ ଫେରିବନି କି କୌଣସି ବେଙ୍ଗ କୂଅକୁ ଆସିବେନି ଜାଣିଲା ପରେ ବୁଭୁକ୍ଷିତ ଦୁଷ୍ଟ ପ୍ରିୟଦର୍ଶନ ଯଦି କୂଅ ଚାରିଆଡ଼େ ବେଙ୍ଗ ଦରାଣ୍ଡିବାକୁ ଯାଇ ତା ସ୍ତ୍ରୀକୁ ଦୁଃଖ ଏବଂ ଶୋକରେ ମ୍ରିୟମାଣ ହୋଇ ଗଙ୍ଗଦତ୍ତ ସେହି ସାରୁଗଛ ମୂଳରେ ହିଁ ଢୁଳେଇ ପଡ଼ିଥିଲା। ଯେତେବେଳେ ତାର ନିଦ ଭାଙ୍ଗିଲା, ସେ ଦେଖିଲା ସୂର୍ଯ୍ୟଦେବ ଏବେ ବି ଆକାଶରେ ପଇଁତରା ମାରୁଛନ୍ତି। ନିଜ ଗୃହ ସଂସାର କଥା ଭୁଲିଯାଇ ପ୍ରଥମ କରି ଏକ ନୂତନ ଜଗତକୁ ଆଶ୍ଚର୍ଯ୍ୟ ଭରା ଆଖିରେ ଅନାଇଲା ଗଙ୍ଗଦତ୍ତ। ସୂର୍ଯ୍ୟଦେବଙ୍କୁ ଆଗରୁ ଯେ ସେ ଦେଖିନି ତା ନୁହେଁ, କୂଅ ଉପରର ଛତା ପରି ଛାତରେ ସୂର୍ଯ୍ୟ କିଛି ସମୟ ଦେଖାଦେଇ ଭିତରକୁ ଉଙ୍କି ମାରନ୍ତି। ସେହି ଛତା ଯେ ବହିର୍ଭୂତ ଥିଲା, ପ୍ରିୟଦର୍ଶନକୁ ଡାକି ନେଲାବେଳେ ସେ ଥିଲା କ୍ରୋଧରେ ଅନ୍ଧ, ଆକାଶକୁ ଦେଖି ମଧ୍ୟ ଦେଖିନଥିଲା। ଦିନର ଶେଷରେ ସୂର୍ଯ୍ୟ ଗୋଟିଏ ପାଚିଲା ଡିମ୍ବିରି ପରି ଡଉଲୁ ଡାଉଲୁ ହୋଇ ଦିଗନ୍ତରେ ଡୁବିଗଲେ। ଆକାଶ ରଙ୍ଗ ବଦଳାଇବାକୁ ଲାଗିଲା। ଆକାଶର ଏ ରଙ୍ଗ ବଦଳା ସ୍ୱଭାବ ମଧ୍ୟ ଆଗରୁ ସେ କୂଅ ଭିତରେ ଥିଲାବେଳେ ଦେଖିଥିଲା ଏବଂ ଥରେ ବେଙ୍ଗୁଲି ରାଣୀ ସାଙ୍ଗରେ ଖୁସି ଗପ କଲାବେଳେ ମହି କେମିତି କ୍ଷଣ କ୍ଷଣକେ ଆନ ହୁଏ ସେ କଥା ସେ ବୁଝାଇବାକୁ ଚେଷ୍ଟା କରିଥିଲା। କୁଆଡ଼େ ଗଲା ତାର ସେ ସୁଖର ସଂସାର? ଦୀର୍ଘଶ୍ୱାସ ଛାଡ଼ିଲା ଗଙ୍ଗଦତ୍ତ। ହଠାତ୍ ସେ ଦେଖିଲା ଆକାଶର ରଙ୍ଗୀନ ଘୋଡ଼ଣୀ ଉହାଡ଼ରୁ କୁନି ତାରାମାନେ ଗୋଟାକ ପରେ ଗୋଟାଏ ଉଙ୍କି ମାରି ସାରା ଆକାଶକୁ ଛାଇଦେଲେଣି। ମୁଗ୍ଧ ଚକିତ ନୟନରେ ସେମାନଙ୍କ ଆଡ଼କୁ ଅନାଇ ଉହୁଙ୍କି କେତୋଟି ତାରାକୁ ଗିଳି ପକାଇବାକୁ ଚାହିଁଥିଲା ସିଏ। କିଛି କାଳ ଡିଆଁ ଡିଇଁ କଲାପରେ ସେ ବୁଝିନେଲା ଯେ ଏ ଜୁଳିଜୁଳିଆ ପୋକଗୁଡ଼ିକ ଅତି ଉଚ୍ଚରେ, ଦିଗ୍ବଳୟରେ ଆକାଶ ଯେଉଁଠି ପୃଥିବୀ ସଙ୍ଗରେ ମିଳାଇ ଯାଇଛି ସେଇଠି। ଏ ଭିତରୁ କେତେଟାକୁ ସହଜରେ ଧରି ନେଇପାରିବ ଭାବି ଦ୍ୱିଗୁଣିତ ଉତ୍ସାହରେ ଦିଗ୍ବଳୟ ଆଡ଼କୁ ଡେଇଁଗଲା ଗଙ୍ଗଦତ୍ତ।
तड़ाग तटे गोटे बड़ काठगंडी आउ से काठगंडी उपर बसी केतोटी सम पोशाक धरी बड़ बेंग तड़ाग भितर छोट छोट बेंगक धाड़ी छुटी से मानक पाखक तड़ाग मझे इतस्त मुंड टेकी ठिया होती केतोटी थुंटा गच्छ से थुंटा गच्छ मानक उपरे बसी विभिन्न पोशाक आवृत केते वृद्ध तथा तो सान बड़ बेंग क्रमगत कई कटर करुले से माने गंगदत्तर मन है से बेंगंक स्वर्ग राज्य पहुँची जा पूर्व सुकृत सौभाग्य पूर्वजन्मर तपस्या एवं प्रारब्ध ही कढ़ाई आनी कूर ए स्वर्ग राज्य को खुशी डिंटे मारी तड़ाग भितर को पशिजापी उद्यत है गोटे गुल्म तलु हठात बाहरी आसी तार बाट उगा तीन टी धूसर बेंग से माने देखा जाते हृष्टपुष्ट एवं बलिष्ठ आपणकर भिसा एवं पासपोर्ट पचार जड़े प्रश्न कौन बुझी नपारी पार्टी मेला करदे गंगदत्त आपण को ढंग ढांगु जमापड़ी आपण ए तड़ाग राज्यर बासीदा नुहंती अन्य क्यों राज्यर आसी जड़े ए राज्य पशिवाक आम सरकार अनुमति पत्र लोड़ा एवं से पत्र बिना राज्य पशिवाक दुस्साहस करतुनि चेतावनी शुणाईदेला तृतीय धूसर बेंग कि बुझी नपारे विस्फारित नेत्र गोटाक पर गोटाए धूसर बेंग को अनाई गंगदत्त एवं अनुमति पत्र कौन कि बुझिपारुनि गुणगुणाई अनभिज्ञ आत्मकेंद्रिक एवं गाउली बेंगटीए टिप्पणी काटी प्रथम धूसर बेंग राजनैतिक सांविधानिक एवं बहिर्जगत व्यापार संबंध में संपूर्ण अज्ञ एक कूपमंडूक परिहास कर द्वितीय बेंग चेहरू कि मन हो संभ्रांत एवं धनी शिल्पपति मिल मालिक किंबा जमीदार श्रेणी होते धीरे धीरे सूचाई तृतीय बेंग अनुमति पत्र न देखाइबा पर्यंत शिमुली गच्छ तले ही रहिब शेष निष्पत्ति शुणाई फेरीगले धूसर बेंग माने एवं तड़ाग तटर थिबा विशाल शाळमळी तरु मूल को विषादित मनरे घुंची जाइथिला किंग कर्तव्य विमूढ़ गंगदत्त नाना दिगरु नाना देशरु आसी रुंड होइथिबा चढ़ई माने उपभोग करिबा अवस्थारे गंगदत्त नथिला पुणि थरे भावना जालरे छंदी होइ जाइथिला सिए भावुथिला ए धूसर बेंग मानक कथा गोटाए गोटाए धूसर बेंग को पार्टी टेकीधरी कच्चड़ी देवा तार इच्छा होता किंतु से माने थिले एकाधार तीन ठीक एमती होता से दिन कूँ भितर हठात ताको बाट उगा तीनो बलिष्ठ बेंग गंगदत्तर देहरक्षी डर छानिया हो पलैगला एकुटिया गंगदत्त से तीन जन को पारानी तार खुड़ता पुओ भाई गुंडा थिले से माने ठीक बेले जमुना दत्त पहुँची नथिले से माने हुए तो गंगदत्त को प्राण रे मारी दी थांते कूर अर्धेक अंश दाबी करुथिला से खुड़ता पुओ गोड़र कनिष्ठ आंगुली प्रमाण भी कूर अंश देवनी शुणाई देला गंगदत्त तापर से दल उपद्रव आरंभ करदेले निजे तो कौन सी भेटी किंबा सलामी देलेनी बेठी बिगाड़ी करिबाकु मना करदेले अन्य माने आणुथिबा राजांक प्राप्य उपढ़ौकन मान छड़ाई नेले जोर जार मुलकतार बोली कूँ मझे घोषणा कले एवं अत्याचारी खामखेली राजा को हटाओ बोली ध्वनिमान दे अवस्था असंभा हेबा देखी गंगदत्त प्रियदर्शन सर्प संगे बंधुता करी ताकू कूँ भितर को डाकि आनीला से बंधु दिने जे तार अलीअल पुओ जमुना दत्त को भी खाईदेव एक कल्पना करता किपर गंगदत्त आखिर लुहर धार गड़ा आरंभ कला एवं से मुहूर्त देखा देखे एक बाटोई काठ बेंग शोकाकूल गंगदत्त को शाळमळी गच्छ मूल धकौथिबार देखी नातिवृद्धि बाटोई पाखक आसी दुखर कारण पचारिबा परे एही कथा को ना पेली देलु कलिकता को बोली गीतटे जोड़ीदेले एवं परामर्श देले जे से तीन जन धूसर बेंग को दुईटा लेखाएं करांडी काठगंडीर कोरडर बास करुथिबा विभागीय मंत्री को गोटे शिशु कंकी एवं तीन चारोटी रोही भाकुर जाँल भेटिदेले कथा तुटिजिबो ए सब से केउटु पाइबो तार मीमांसा मध्य करदेइथिले काठबेंग महाशय कहिले मु तुमको तड़ागर गोटे निरापद कोण को नहीं जीवी
ତମେ ରାତିରେ ସମସ୍ତେ ଶୋଇଗଲା ବେଳେ ମନ ଇଚ୍ଛା କେରାଣ୍ଡି ଆଉ ରୋହି ଭାକୁର ଜାଆଁଳ ଧରି ତମ ପାଟି କୋଥଳିରେ ଭର୍ତ୍ତି କରିଦେବ। ପାହାନ୍ତିଆ ବେଳକୁ ମୁଁ ତୁମ ପାଖରେ ପହଞ୍ଚିଯିବି। ତମେ ତାପରେ ଶିଶୁ କଙ୍କି ଧରି କାଠଗଣ୍ଡି କୋରଡ଼ ପାଖରେ। ବାକି ଅଂଶ ସେ ଥିରିଥିରି କରି କହିଲେ, ଏ ଗଛମୂଳେ ରାତି କଟାଇବା ନିରାପଦ ନୁହେଁ। ଭାଲୁ ଆଉ ଶିଆଳମାନେ ଏ ଗଛ ତଳମାନଙ୍କରେ କେମିତି ବେଙ୍ଗ ଖୋଜି ମାଟିରେ ଆମ୍ପୁଡ଼ନ୍ତି, ପେଚା ଆଉ ଡାହୁକମାନେ କେମିତି ଥରକୁ ଥର ଝାମ୍ପ ମାରନ୍ତି, ସେ ଦୃଶ୍ୟ ସେ ନିଜେ ଗଛ ଡାଳ ସନ୍ଧିରୁ ଲକ୍ଷ୍ୟ କରିଥିବା କଥା ଶୁଣାଇ ଦେଇ ଯେପରି ଭାବରେ ହସି ଆଗ ଗୋଡ଼ ଦୁଇଟି ଘଷିଲେ, ଗଙ୍ଗଦତ୍ତ ତାର ମର୍ମ ବୁଝି ଜଣାଇଲା ଯେ ସେ ତାଙ୍କୁ ମଧ୍ୟ ଦୁଇଟି ଭଲ କେରାଣ୍ଡି ଦେବ। ଯଥା ସମୟରେ କାଠବେଙ୍ଗ ଏବଂ ଗଙ୍ଗଦତ୍ତଙ୍କ ବନ୍ଧୁତା ଘନିଷ୍ଠ ବନ୍ଧୁତାରେ ପରିଣତ ହେଲା ଏବଂ କାଠବେଙ୍ଗ ଏ ବେଙ୍ଗ ରାଜ୍ୟର ଇତିବୃତ୍ତି ଶୁଣାଉଥିଲେ। ବିଶାଳ ହ୍ରଦରେ କେଉଁ ଅଜଣା କାଳରୁ ବସବାସ କରିଆସୁଥିବା ବେଙ୍ଗମାନଙ୍କର ବିଭିନ୍ନ ରଙ୍ଗ ଚାଲିଚଳନ ଢଙ୍ଗ ବିଭିନ୍ନ କେଙ୍କଟର ସ୍ୱର ଇତ୍ୟାଦି ଏ ରାଜ୍ୟର ବେଙ୍ଗମାନଙ୍କୁ ଗୃହ କଳହ ଗୋଷ୍ଠୀ ବିବାଦରେ ସର୍ବଦା ଲିପ୍ତ କରି ରଖିଥିଲା। ଫଳରେ ତଡ଼ାଗଟି ଗୋଟିଏ ହେଲେ ମଧ୍ୟ ତାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ କିସମର ବେଙ୍ଗମାନେ ରହିବାକୁ ଭଲ ପାଉଥିଲେ। ବେଳେବେଳେ ଗୋଟିଏ ଦଳ ଅନ୍ୟ ଦଳକୁ ବିନାଶ କରିବା ଆଶାରେ ବାହାରିଆ ବେଙ୍ଗ ଶତ୍ରୁମାନଙ୍କୁ ଆମନ୍ତ୍ରଣ କରି ଡାକି ଆଣୁଥିଲେ। ବେଙ୍ଗଙ୍କ ଏ ରାଜ୍ୟରେ କେବେ ମାନସରୋବରର ହଂସ ତ କେବେ ହଂସରାଳିଙ୍କ ପରି ଏମାନେ ପାଣିରେ ବାସ କଲେନି କିମ୍ବା ପାଣି ପାଖରେ ଅଣ୍ଡା ଦେଲେନି। ତଡ଼ାଗ ରାଜ୍ୟର ବାସିନ୍ଦା ନ ହୋଇ ଗଛମାନଙ୍କ ଉପରେ ରହିଲେ ଏବଂ ବେଙ୍ଗମାନଙ୍କୁ ଖାଇବାକୁ ଲାଗିଲେ। ରାଜ୍ୟର ଦୁର୍ଦ୍ଦିନରେ ଦେଖାଦେଲେ ଏକ ହାଡ଼ୁଆ ଦୁର୍ବଳିଆ ବେଙ୍ଗ। ସେ ମାଛ କଇଁଚ ବେଙ୍ଗ କଙ୍କଡ଼ା ସମସ୍ତଙ୍କୁ ଏକଜୁଟ କଲେ ଆଉ କହିଲେ, ତମେ ମାଛ ସବୁ ବାହାରେ ପହଁରି ବୁଲୁଛ, ବେଙ୍ଗ ସବୁ ଥୁଣ୍ଟା ଗଛ ଉପରେ ଚଢ଼ି ନାଚୁଛ, ଫଳରେ ବଗମାନେ ତମକୁ ଦେଖିପାରୁଛନ୍ତି ଆଉ ସୁଯୋଗ ଉଣ୍ଡି ଗୋଟାଏ ଗୋଟାଏ ଉଠେଇ ନେଉଛନ୍ତି। ତମେ ସମସ୍ତେ ଯଦି ଅକାତ ପାଣିରେ ଏମିତି ଡୁବିକିରି ରହନ୍ତ ଯେ ସେମାନେ ତମର ସନ୍ଧାନ ବି ପାଆନ୍ତିନି, ସେମାନେ ତ ନ ଖାଇ ଭୋକ ଉପାସରେ ରହନ୍ତେ ଆଉ ଶେଷରେ ବାଧ୍ୟ ହୋଇ ଏ ତଡ଼ାଗ ରାଜ୍ୟ ଛାଡ଼ି ଯାଆନ୍ତେ। ବେଙ୍ଗମାନେ ସେ କଥା ଶୁଣିଲେ ଏବଂ ହାଡ଼ୁଆ ବେଙ୍ଗଙ୍କର କଥିତ ମତେ ଏକଜୁଟ ହୋଇ ପାଣି ଭିତରେ ଡୁବିଗଲେ। ଫଳରେ ବଗମାନେ ଯେତେବେଳେ ଦେଖିଲେ ଯେ କୂଳରେ ବସିରହି ଆଉ ଲାଭ ନାହିଁ, ସେମାନେ ଯେଉଁଠୁ ଆସିଥିଲେ ସେଇଠିକି ଉଡ଼ିଗଲେ। କାଁ ଭାଁ ଖଣ୍ଡିଏ ଦୁଇଖଣ୍ଡ ଅଞ୍ଚଳକୁ ଛାଡ଼ିଗଲେ, ତଡ଼ାଗ ରାଜ୍ୟ ଏକ ହେଲା। ସେଇଦିନଠାରୁ ଏ ବେଙ୍ଗମାନେ ତାଙ୍କ ରାଜ୍ୟ ଚଳାଇବା ପାଇଁ ନିଜ ଭିତରୁ ପ୍ରତିନିଧି ବାଛନ୍ତି ଆଉ ଯେଉଁ ଦଳରୁ ବେଶୀ ପ୍ରତିନିଧି ଆସନ୍ତି ସେ ଦଳ କାଠଗଣ୍ଡିରେ ବସି ଶାସନ କରେ। ଏଠାରେ କାଠବେଙ୍ଗଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇ ଆସୁଥିଲା ପରି ମନେ ହେଲା। ସେ କହିଲେ, ଦେଖୁଛ ନା ଏ ଥୁଣ୍ଟା ଗଛମାନଙ୍କୁ, ସେଇଠି ବିରୋଧୀ ଦଳ ସବୁ ବସିଛନ୍ତି ଆଉ ଏ ସରକାର ଅପାରଗ ବୋଲି ରାତି ଦିନ କହୁଛନ୍ତି। ସେମାନେ କୁଆଡ଼େ କାଠଗଣ୍ଡିରେ ବସିଲେ ଅବସ୍ଥା ବଦଳିଯିବ। କାଠଗଣ୍ଡିବାଲା କହନ୍ତି, ତାଙ୍କ ଅମଳରେ ପଙ୍କ ଯେମିତି ବଢ଼ିଛି ଦଳ ଶୈବାଳ ସେମିତି ବଢ଼ିଛି। ଥୁଣ୍ଟା ଗଛିଆମାନେ କହୁଛନ୍ତି, ଏମିତି କଲେ ଧୀରେ ଧୀରେ ତଡ଼ାଗ ପଙ୍କରେ ପୋତି ହୋଇଯିବ, ନୂଆ ନୂଆ ଅଂଶ ତଡ଼ାଗରୁ ବିଚ୍ଛିନ୍ନ ହୋଇଯିବ ଏବଂ ତଡ଼ାଗ ହେବ ଖଣ୍ଡ ଦୁଇ ଖଣ୍ଡ। ତାପରେ କାଠବେଙ୍ଗ ଯୋଡ଼ିଦେଲେ, ଏ ବିରୋଧୀ ଦଳମାନେ କାଠଗଣ୍ଡିରେ ବସନ୍ତୁ, ଦେଖିବେ ବିଶେଷ କିଛି ତଫାତ୍ ହେବନି, ସେମାନେ ମଧ୍ୟ ଏମିତି ବିଦେଶୀଙ୍କ ପାଖରୁ କେରାଣ୍ଡି ମାଗିବେ। ତମ ପରି ବଦାନ୍ୟ ବ୍ୟକ୍ତିମାନେ ଚାନ୍ଦା ନଦେଲେ ଆମର ପାଣ୍ଠି ହେବ କେମିତି ଯେ, ଆମେ ଭଟରବାଲାଙ୍କୁ ଦେବୁ କହି ଦୁଇଟା କେରାଣ୍ଡି ବଦଳରେ ଦଶଟି ମାଗିବେ ଆଉ ଏକାଥରକେ ନ ଦେଇ ଥରକୁ ଥର ଦେଲେ ବି ଚଳିବ ବୋଲି ଶୁଣାଇବେ। ଗଙ୍ଗଦତ୍ତ ଦୁଇ ଚାରି ଥର କ୍ରୁକ୍ କ୍ରୁକ୍ ଶବ୍ଦ କରି କାଠବେଙ୍ଗର କଥାକୁ ସମର୍ଥନ କରୁଥିଲା। କିଛି କାଳ ଗଙ୍ଗଦତ୍ତ ତଡ଼ାଗ ସ୍ଥାନ ବେଶ ଶାନ୍ତିପୂର୍ଣ୍ଣ ଥିଲା। ଯଥା ସମୟରେ ସେ କିନ୍ତୁ ବୁଝିପାରିଥିଲା ଯେ ଦୂର ଗଛମାନଙ୍କୁ ସନ୍ଧ୍ୟାବେଳେ ଆସି ପାହାନ୍ତିଆର ଦୂରକୁ ଉଡ଼ିଯାଉଥିବା କେତେ ବଗ ଏଥର ସକାଳେ ଉଡ଼ିଯିବା ପୂର୍ବରୁ ତଡ଼ାଗ କୂଳର ସେ ଥୁଣ୍ଟା ଗଛମାନଙ୍କୁ ଏବଂ କାଠଗଣ୍ଡିଙ୍କୁ ଲକ୍ଷ୍ୟ କରୁଛନ୍ତି। ଗଙ୍ଗଦତ୍ତ ଏ କଥା ମଧ୍ୟ ଲକ୍ଷ୍ୟ କରିଥିଲା ଯେ ପାଖ ଅଞ୍ଚଳରେ ଥିବା ଗୋଟିଏ ଥୁଣ୍ଟା ଗଛ ଉପରେ କଣ୍ଟିଆ ବଗଟିଏ ବରାବର ବସି ରହୁଛି ଆଉ କୁଆଡ଼େ ଯାଉନି। ତାର ତେଣୁ ଆଶଙ୍କା ହେଉଥିଲା ଯେ ଥୁଣ୍ଟା ଗଛରେ ବେଙ୍ଗ ଡିଆଣ୍ଡେଇ ଏବଂ କାଠଗଣ୍ଡିକୁ ଲାଗିଥିବା ବେଙ୍ଗଙ୍କର ସୁଅ ବନ୍ଦ ନହେଲେ ଦିନେ ନା ଦିନେ ଏ ତଡ଼ାଗ ରାଜ୍ୟରେ ମଧ୍ୟ କଣ୍ଟିଆ ବଗ ଦେଖାଦେବ ଏବଂ ସେ ବଗ କିଏ କାଠଗଣ୍ଡିଆ କିଏ ଥୁଣ୍ଟା ଗଛିଆ ଏକଥା ବିବେଚନା ନକରି ସମସ୍ତଙ୍କୁ ବାଛି ବାଛି ଗିଳି ପକାଇବ।
ଯେଉଁ କାଠଗଣ୍ଡି ଉପରେ ସତକୁ ସତ ଗୋଟିଏ କଣ୍ଟିଆ ବଗ ଓହ୍ଲାଇ ପଡ଼ିଥିଲା ଏବଂ ପରେ କେତେ ଧୂସର ବଗ ଗଛମାନଙ୍କ ଉପରେ ଓହ୍ଲାଇ କୋରଡ଼ ଖୋଜିବାକୁ ଆରମ୍ଭ କଲେ, ସେହି ରାତିରେ ଅନ୍ୟମାନଙ୍କ ଅଲକ୍ଷିତରେ ଗଙ୍ଗଦତ୍ତ ତଡ଼ାଗ ରାଜ୍ୟରୁ ବାହାରିଗଲା। ଅତି ବିପଦ ସଂକୁଳ ଥିଲା ଗଙ୍ଗଦତ୍ତର ଏ ନୂତନ ଯାତ୍ରା, କିନ୍ତୁ ଜୀବନର ଅନେକ ଅନୁଭୂତି ନେଇ ସେ ହୋଇସାରିଥିଲା ପୋଖତ। ତାର ମନ ଏବଂ ବୁଦ୍ଧି କୌଣସି କୂପ ଅଙ୍କିତ ସୀମାରେ ସୀମିତ ନଥିଲା। ବୁଦ୍ଧି ଏବେ ଥିଲା ବିଚକ୍ଷଣତା ଏବଂ ଚତୁରତାରେ ପୂର୍ଣ୍ଣ ପ୍ରସ୍ଫୁଟିତ। ସେ ଖୋଜି ବୁଲୁଥିଲା ଏକ ସଂସାର ଯେଉଁଠି ବେଙ୍ଗମାନଙ୍କ ଭିତରେ ସାନ ବଡ଼ ଭେଦଭାବ ନଥିବ, ସମସ୍ତେ ଥିବେ ସମାନ, ସମସ୍ତଙ୍କ ପାଇଁ ଖାଦ୍ୟ ଥିବ ପ୍ରଚୁର, ସମସ୍ତେ ଥିବେ ଭାଇ ଭାଇ। ଦିନେ ସେ ହାବୁଡ଼ିଗଲା ତାର ସ୍ୱପ୍ନର ଏମିତି ଏକ ରାଜ୍ୟରେ। ରାଜ୍ୟର ବାସିନ୍ଦାଙ୍କୁ ଦେଖି ସେ ଚମତ୍କୃତ ହେଲା। ସବୁ ବେଙ୍ଗ ସମାନ ଦିଶୁଥିଲେ, ସମସ୍ତେ ହୃଷ୍ଟପୃଷ୍ଟ, କିଏ ବେଙ୍ଗ କିଏ ବେଙ୍ଗୁଲି ଜାଣିବା କଷ୍ଟ। କେତୋଟି ସୁନ୍ଦର ବେଙ୍ଗ, ହୁଏତ ବେଙ୍ଗୁଲି ହୋଇଥିବେ, ଆକର୍ଣ୍ଣ ବିସ୍ତାରୀ ହସ ହସି ଆଖିଡୋଳା ବୁଲାଇ ଆଣି ଆହ୍ୱାନ ଦେଲେ, ଆସ ଆଗନ୍ତୁକ ଆସ। ଗଙ୍ଗଦତ୍ତ ଅତି ଆନନ୍ଦରେ ସେମାନଙ୍କ ଭିତରକୁ ଡେଇଁ ପଡ଼ିଥିଲା। ଖାଦ୍ୟ ଥିଲା ସେ ରାଜ୍ୟରେ ପ୍ରଚୁର, ଯାହାର ଯେତେ ଦରକାର। କାମଧନ୍ଦା ପରେ ରାଜ୍ୟଟି କମ୍ପି ଉଠୁଥିଲା ଗାନ ବାଜଣାରେ, କୁସ୍ତି କସରତ ନୃତ୍ୟ କ୍ରୀଡ଼ାରେ। ଆନନ୍ଦ ବିଭୋର ଗଙ୍ଗଦତ୍ତ ଧୀରେ ଧୀରେ ତା ବେଙ୍ଗୁଲି ରାଣୀକୁ ଭୁଲି ଆସୁଥିଲା ବେଳେ ଦିନେ ହଠାତ୍ ଦେଖାଦେଲେ ଦଳେ ମଣିଷ ଜାଲ ପକାଇ ଗୁଡ଼ିଏ ବେଙ୍ଗଙ୍କୁ ଧରିନେଲେ। ଗଙ୍ଗଦତ୍ତ ଥିଲା ସେମାନଙ୍କ ଭିତରେ। ଜଣେ ଗଙ୍ଗଦତ୍ତକୁ ନିରେଖି ଚାହିଁଲା, ଆଉ ତା ପଛଗୋଡ଼ ଦୁଇଟା ଟେକି ଧରି ପାଟି କଲା, ଡକ୍ଟର ସାହେବ ଦେଖନ୍ତୁ ଏ ବେଙ୍ଗକୁ, କେମିତି ଗୋଟେ ହାଇବ୍ରିଡ୍, ଇଏ ତ ଆମ ବେଙ୍ଗ ନୁହେଁ, କେଉଁଠୁ ଆସିଛି କି ଜାଣେ। ଡକ୍ଟର ସାହେବ ଗଙ୍ଗଦତ୍ତକୁ ତନ୍ନ ତନ୍ନ କରି ନିରୀକ୍ଷଣ କଲେ, ବିଜାତୀୟ ବୋଲି ରାୟ ଦେଲା ପରେ କହିଲେ, ତା ଗୋଡ଼ର ମାଂସପେଶୀ ସବୁ ଦେଖୁଛ, କେତେ ଟାଣ ମାଂସ, ନିଶ୍ଚୟ ଚେରୁଆ ଲାଗୁଥିବ। ଆମର ସେ ଜି ନମ୍ବର ଟ୍ୟାଙ୍କରେ ଯେଉଁ ଜାତୀୟ ପାଟ ବେଙ୍ଗ ସବୁ ଅଛନ୍ତି, ସେମାନଙ୍କ ଜଙ୍ଘର ମାଂସପେଶୀ ନିହାତି ନରମ। ଏ ବେଙ୍ଗକୁ ନେଇ ସେ ଟ୍ୟାଙ୍କରେ ଛାଡ଼ିଦେଲ, ଦେଖିବା ଏସିଆନ୍ ବ୍ରିଡ଼ର ଗୋଡ଼ ସବୁ ଆରବ ଦେଶମାନଙ୍କରେ ଭଲ ବିକ୍ରି ହେବ, ସେମାନେ ଦେଶୀ ନରମ ଫ୍ରକ୍ସର ଲେଗ୍ ପସନ୍ଦ କରନ୍ତିନି। ଗଙ୍ଗଦତ୍ତ ଜି ନମ୍ବର ଟ୍ୟାଙ୍କରେ ଛଡ଼ା ହେଲା କ୍ଷଣି ସେ ଟ୍ୟାଙ୍କର ବେଙ୍ଗୁଲିମାନେ ତାକୁ ଘେରିଗଲେ। କି ସୁନ୍ଦର ହଳଦିଆ ପାଟ ପରି ସେମାନଙ୍କର ଦେହ, ବେଙ୍ଗୁଲିଟିଏ ତାର ଲହୁଣୀ ପରି ଦେହ ଗଙ୍ଗଦତ୍ତ ଦେହରେ ଘଷିଦେଲାରୁ ଗଙ୍ଗଦତ୍ତ ଶିହରି ଉଠିଲା। ଘଣ୍ଟା ଘଣ୍ଟା ଧରି ବେଙ୍ଗୁଲିମାନେ ଏ ନୂଆ ବେଙ୍ଗ ପାଖରୁ ଘୁଞ୍ଚିଲେନି, ନୃତ୍ୟ ଗୀତ ସହ ନାନା ପ୍ରକାର ଅଙ୍ଗଭଙ୍ଗୀ କଲେ। ଗଙ୍ଗଦତ୍ତ କିନ୍ତୁ ଥିଲା ନିର୍ଲିପ୍ତ। ରାତି ପ୍ରାୟ ସରିଆସିବା ଉପରେ ବେଙ୍ଗୁଲିମାନେ କିଏ କେଉଁଠି ଢୋଳେଇବାକୁ ଆରମ୍ଭ କରିଛନ୍ତି। ଗଙ୍ଗଦତ୍ତ ଖସି ଆସିଥିଲା ଟ୍ୟାଙ୍କରୁ, ଲୁହା ଜାଲିର ଗୋଟିଏ ବଡ଼ ଛିଦ୍ରରେ ସଙ୍କୁଚିତ କରିଦେଇ ନିଜ ଦେହକୁ କୌଣସି ମତରେ ସେ ଠେଲିଦେଲା। ତାପରେ ଅନବରତ କୁଦା ମାରିଥିଲା ସିଏ। ତାର ମନେ ହେଉଥିଲା ସତେ ଯେମିତି ତାକୁ ଧରିବା ପାଇଁ କେହି ଜଣେ ପଛରୁ ଗୋଡ଼ାଇଛି। ତା ବେଙ୍ଗୁଲି ରାଣୀକୁ ପୁଣି ଥରେ ଦେଖିବା ପାଇଁ ଗଙ୍ଗଦତ୍ତ ମନରେ ଜାଗି ଉଠିଲା ଏକ ଅଦମନୀୟ ଆକାଂକ୍ଷା ଆଉ ବାସନା। ପ୍ରିୟଦର୍ଶନକୁ ଆଉ ତାର ଡର ନଥିଲା। ସେ ଚାହୁଁନଥିଲା ତୋଡ଼ାଗ ରାଜ୍ୟ କିମ୍ବା ଅନ୍ୟ କେଉଁ ରାଜ୍ୟର ସ୍ୱପ୍ନୀଳ ପରିବେଶ। ସେ ଚାହୁଁନଥିଲା କୌଣସି କୂପ ରାଜ୍ୟ, ଫେରିବାକୁ ସେ ଚାହୁଁଥିଲା ତା ନିଜର ଜନ୍ମସ୍ଥାନକୁ, ତା ବେଙ୍ଗୁଲି ରାଣୀ ପାଖକୁ। ମରିଲେ ପଛକେ ମରିବ, ସେଇଠିକି ସେ ଯିବ ଆଉ ତା ବେଙ୍ଗୁଲି ରାଣୀକୁ ଭେଟିବ। କେତେ ଦୂର ସେ ଡେଇଁ ଯାଇଥିଲା ଏବଂ କ୍ରମାଗତ କେତେଦିନ ସେ ଜାଣିପାରୁନି। ଦିନେ କିନ୍ତୁ ସେ ପହଞ୍ଚିଲା ଗୋଟିଏ କୂଅ ପାଖରେ, ଆଉ କୂଅ ପାଖରେ ଥିଲା କେତୋଟି ସାରୁ ଗଛ। କୂଅରେ କିନ୍ତୁ ଥିଲା ନଳଟିଏ ଏବଂ ସେ ନଳରେ ଧାଡ଼ି ଧାଡ଼ି ହୋଇ ବେଙ୍ଗ ଲଟକି ବସିଥିଲେ। କେଜାଣି କାହିଁକି ଗଙ୍ଗଦତ୍ତର ମନେ ହେଲା ଏଇଟା ହିଁ ତାର କୂଅ। ବ୍ୟଗ୍ରତାର ସହିତ ବେଙ୍ଗମାନଙ୍କୁ ସେ ତାର ବେଙ୍ଗୁଲି ରାଣୀ କଥା ପଚାରିଥିଲା। କେହି କିଛି କହିନପାରି ଖାଲି ମୁହଁ ମରା ହୋଇଛି, କିନ୍ତୁ ସେ ସାପ ପ୍ରିୟଦର୍ଶନ କି ନୁହେଁ ସେ କଥା ସେମାନେ କହିପାରିବେନି। ପ୍ରିୟଦର୍ଶନ କଥା ପଚାରିବାରେ ଜଣେ କହିଲା, ସାପଟିଏ ଏ କୂଅରୁ ମରା ହୋଇଛି, କିନ୍ତୁ ସେ ସାପ ପ୍ରିୟଦର୍ଶନ କି ନୁହେଁ ସେ କଥା ସେମାନେ କହିପାରିବେନି। ଆକାଶ ମେଘାଚ୍ଛନ୍ନ ଥିଲା। ଗଙ୍ଗଦତ୍ତ ଥିଲା ଅତ୍ୟନ୍ତ ଶାନ୍ତ ଓ ବିଷର୍ଣ୍ଣ। ବେଙ୍ଗୁଲି ରାଣୀ ଜୀବନରେ ଅଛି କି ନାହିଁ ସେ ଥିଲା ସନ୍ଦିହାନ। ଏ ଦୁଃଖୀ ବେଙ୍ଗ ପାଖକୁ କେତୋଟି ବେଙ୍ଗ ଧୀରେ ଘୁଞ୍ଚି ଆସୁଥିଲେ, ହୁଏତ ଦୁଃଖର କାରଣ ଜାଣିବା ନିମନ୍ତେ। ସମବେଦନା ଜଣାଇ ମେଘ ଏଥର ବର୍ଷିବାକୁ ଆରମ୍ଭ କରିଦେଇଥିଲା ଟୁପୁରୁ ଟାପୁରୁ। ଗଙ୍ଗଦତ୍ତ ଗୋଟିଏ ସାରୁ ଗଛ ମୂଳକୁ ଘୁଞ୍ଚିଗଲା।
ଆକାଶକୁ ଅନାଇ ବେଦନାର ଏକ କରୁଣ ଲହର ଛାଡ଼ିଲା ବେଙ୍ଗୁଲି ରାଣୀ ହୋ। ପାଖରେ ଥିବା ବେଙ୍ଗମାନେ ମଧ୍ୟ ସମବେଦନା ଜଣାଇ ବିଭିନ୍ନ ସ୍ୱରରେ ଡାକିଲେ ବେଙ୍ଗୁଲି ରାଣୀ ହୋ। କୂଅ ଭିତରୁ ଅଥବା ବାହାରୁ କୌଣସି ଜବାବ ମିଳିଲାନି। ବର୍ଷାର ଧାରା ଥିଲା ଏବେ ମୂଷଳ। ଗଙ୍ଗଦତ୍ତ ପୁଣି ଡାକିଲା ବେଙ୍ଗୁଲି ରାଣୀ ହୋ। ଏଥର କିନ୍ତୁ ମନେ ହେଲା କେହି ଜଣେ ଉତ୍ତର ଦେଉଛି। ବେଙ୍ଗରାଜା କିହେ? ଗଙ୍ଗଦତ୍ତ ଚମକି ଉଠିଲା। ଦୂର ପର୍ବତର କେଉଁ ପ୍ରତିଧ୍ୱନି ନୁହେଁ ତ, ଇଏ ହେଉଛି ପାଲଟା ଡାକ। ପୁଣି ସେ ଡାକିଲା, ବେଙ୍ଗୁଲି ରାଣୀ ହୋ। ଦୂରରୁ ଏକ ସ୍ପଷ୍ଟ ଉତ୍ତର ଆସିଲା, ବେଙ୍ଗରାଜା କିହେ? ବେଙ୍ଗୁଲି ରାଣୀ ହୋ, ବେଙ୍ଗରାଜା କିହେ? ଗଙ୍ଗଦତ୍ତ ପାଗଳ ପରି ଡେଇଁଗଲା ଯେଉଁ ଦିଗରୁ ଉତ୍ତର ଆସୁଥିଲା ସେଇ ଦିଗକୁ। ବର୍ଷାର ଅବିଶ୍ରାନ୍ତ ଝରଝରକୁ ଭେଦ କରି ଦୂରାନ୍ତରୁ ଭାସି ଆସିଲା ବେଳେ ସ୍ୱର ଏବଂ ପ୍ରତିସ୍ୱର ହୋଇଯାଉଥିଲେ ଏକୀଭୂତ, କ୍ରମାଗତ ଶୁଭୁଥିଲା ହେ ହୋ।